ପଦାରେ ପଡ଼ିଛି ବିଧାୟକଙ୍କ ଚାଲ ଚରିତ୍ର ଆଉ ଚେହେରା। ବାନ୍ଧବୀଙ୍କ ସହ ପ୍ରତାରଣା ପରେ ଦାଗି ବିଧାୟକଙ୍କ ବଢ଼ୁଛି ଅଡ଼ୁଆ। ମିଥ୍ୟା ତଥ୍ୟ ଦାଖଲ ଓ ବାନ୍ଧବୀଙ୍କୁ ଧୋକା ଦେବା ଭଳି ସଙ୍ଗୀନ ଅଭିଯୋଗ। ବିଜେଡି ଦଳର ବୋଲି ସବୁ ଦୋଷ ମାପ କି? ରେଜିଷ୍ଟ୍ରି ମ୍ୟାରେଜ ସ୍ୱପ୍ନରେ ପ୍ରତିବନ୍ଧକ ପୁରୁଣା ବାପ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ କଟକ ଜିଲ୍ଲା ନିବନ୍ଧକଙ୍କ ନିକଟରେ ଫେରାଦ ହୋଇଛନ୍ତି ବାନ୍ଧବୀ ସୋମାଲିକା। ସୋମାଲିକା କହିଛନ୍ତି ବିଧାୟକ ଯେଉଁ ବିବାହ ପାଇଁ ଆବେଦନ କରିଛନ୍ତି ସେଥିରେ ମିଥ୍ୟା ତଥ୍ୟ ଦେଇଛନ୍ତି। ତାଙ୍କର ବୟସ ପ୍ରମାଣପତ୍ର ଜାଲିଆତି ସହ ରହୁଥିବା ଘରର ଠିକଣା ମଧ୍ୟ ଭୁଲ। ସେପଟେ ବିଧାୟକଙ୍କ ବିରୋଧରେ ହାଇକୋର୍ଟ କିମ୍ବା ତଦନ୍ତକାରୀ ଥାନା ଅଫିସର ତାଙ୍କୁ କ୍ଲିନ୍ ଚିଟ୍ ଦେଇନଥିବା ବେଳେ ସେ ପୁଣି ଥରେ କିପରି ବିବାହ ପାଇଁ ଆବେଦନ କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସୋମାଲିକା। 8 ମାସ ତଳେ ମୋ ସହିତ ଏହା ହୋଇଥିଲା, ମୋର କୌଣସି ମତେ ଜଷ୍ଟିସ୍ ମିଳିନି, ତାପରେ ସେ କେମିତି ବିବାହ ପାଇଁ ଆଗକୁ ବଢ଼ିଛନ୍ତି, ପୁଣି ଲୁଚି ଚୋରେଇକି, ଏଇଟା ତ ଆନାଉନ୍ସ ହେଇନି, ଏଇଟା ମିଡିଆ ଭାଇ ଆପଣ ମାନେ ଜାଣିଲା ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ତ ମୁଁ ଏଇଟା ଜାଣିପାରିନଥାନ୍ତି। ସେ ତ ବାହା ହେଇକି ଆରାମସେ ରହିଥାନ୍ତି, ମୁଁ ଏମିତି କୋର୍ଟ ଥାନା ମିଡିଆ ଏସବୁ ଜିନିଷ ଫେସ୍ କରିଥାନ୍ତି, ଲୋକଙ୍କ ଠାରୁ ବଦନାମୀ ଶୁଣିଥାନ୍ତି, ଆଉ କ'ଣ ମୋ ଲାଇଫରେ ରହିଲେ କ'ଣ? ମୋର ଜଷ୍ଟିସ୍ ଦରକାର, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି ମୋତେ ଜଷ୍ଟିସ୍ ଦିଅନ୍ତୁ। ଗତ ମାସ 21 ତାରିଖରେ ବିଧାୟକ ବିଜୟ ଶଙ୍କର ରେଜିଷ୍ଟ୍ରି ମ୍ୟାରେଜ ପାଇଁ କଟକ ଜିଲ୍ଲା ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ଆସି ବିବାହ ପାଇଁ ଆବେଦନ କରିଥିଲେ। ଉକ୍ତ ଆବେଦନ ମୁତାବକ ବିଜୟ ଶଙ୍କର କଟକ ଅରୁଣୋଦୟ ନଗର ନିବାସୀ ପ୍ରତ୍ୟୁଷାନନ୍ଦଙ୍କୁ ବିବାହ କରିବାକୁ ଆବେଦନ କରିଛନ୍ତି। ତେବେ ନିୟମ ମୁତାବକ ଆବେଦନର ଏକ ମାସ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ସେଥିପାଇଁ ପୂର୍ବତନ ବାନ୍ଧବୀ ସୋମାଲିକା ଯେହେତୁ ପୂର୍ବରୁ ତାଙ୍କୁ ବିବାହ କରିବା ଲାଗି ବିଧାୟକ ବିଜୟ ଶଙ୍କର ଜଗତସିଂହପୁର ନିବନ୍ଧକଙ୍କ ନିକଟରେ ଆବେଦନ କରିଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ହେଲା ନାହିଁ, ତେଣୁ ତାଙ୍କ ପ୍ରତି ଧୋକା ହୋଇଥିବା ନିଜ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ସୋମାଲିକା। ଏଇ ଇଲେକ୍ସନ ବେଳେ ସେ କଥାବାର୍ତ୍ତା ହେଇଥିଲେ ବିଜୟ ଶଙ୍କର ଦାସ, ତାଙ୍କ ନିଜ ଫ୍ୟାମିଲି ବି ଆସିଥିଲେ। ମୁଁ କହିଲି ଏସବୁ ଇଏ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତେଣୁକରି ମୁଁ ସେଇ ଏସ୍ପିଙ୍କ ପାଖରେ, ଏସ୍ସିଙ୍କ ପାଖରେ ଯେଉଁ ଅଖିଳେଶ ସିଂ ଥିଲା ତାଙ୍କ ପାଖରେ ଆମେ ଏଫ୍ଆଇଆର୍ କରିଥିଲୁ। ସେଇ ଏଫ୍ଆଇଆର୍ ଆଧାରରେ ସେ ଆସିଥିଲେ ଯେ ନାଇଁ ଆପଣ ଯାହା ଆଲିଗେସନ୍ ଦେଇଛନ୍ତି କିଛି କରନ୍ତୁନି, ଏଫ୍ଆଇଆର୍ଟା ଉଠାଇ ଦିଅନ୍ତୁ, ମୁଁ ବାହା ହେବି। ଆଉ ଦୁଇ ଫ୍ୟାମିଲି ବସିକିନା ବି କଥାବାର୍ତ୍ତା ହେଇଥିଲେ, ପୁଣି ଯେମିତି ଇଲେକ୍ସନ୍ ସରିଲା ସିଏ ଆଉ ଧରାଛୁଆଁ ଦେଲେନି, ପୁଣି ଆଉ ଗୋଟେ ଜଣଙ୍କ ବାହା ହେବେ। ପୁଣି ଆମେ ମ୍ୟାରେଜ୍ ରେଜିଷ୍ଟ୍ରର ଅଫିସରେ ଆପ୍ଲାଏ କରିଥିଲୁ, ପୁଣି 30 ଦିନ ପରେ ଆମେ ଗଲାବେଳକୁ ସିଏ ବି ଆଉ ଦେଖା ଦେଲାଣି। ସବୁ ପ୍ରତିଥର ସିଏ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇକି ଏମିତି କରୁଛନ୍ତି। ଫର୍ଜର ହେଇଛି, ସିଏ ମାନେ ତାଙ୍କର ଆଡ୍ରେସ୍ ଏଠିକାର ନୁହେଁ, ସିଏ ନିଜର ଗୋଟେ ଆଡ୍ରେସ୍ କଟକ ଆଡ୍ରେସ୍ ଦେଇକି ଆପ୍ଲାଏ କରୁଛନ୍ତି। ବିଧାୟକ ବିଜୟ ଶଙ୍କର ଦାସ ସୋମାଲିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା, ଗର୍ଭପାତ କରିବା, ଏକାଧିକ ଝିଅଙ୍କ ସହ ସମ୍ପର୍କ ରଖିବା ଏବଂ ସେକ୍ସ ରାକେଟ୍ ଚଳାଇବା ଭଳି ସଙ୍ଗୀନ ଅଭିଯୋଗ ଆଣି ଜଗତସିଂହପୁର ଥାନା ସହ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲା ବିଚାରାଧୀନ ଥିବାବେଳେ ବିଧାୟକ କେମିତି ଆବେଦନ କଲେ ତାକୁ ନେଇ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।